ଜଙ୍ଗଲରେ ତେଜୁ ନାମକ ଗୋଟିଏ କୁମ୍ଭୀର ରହୁଥିଲା। ସେ ବହୁତ ଦୁଷ୍ଟ ଥିଲା। ତାର ଯେତେବେଳେ ଇଚ୍ଛା ହୁଏ ନଦୀକୁ ପାଣି ପିଇବା ପାଇଁ ଆସିଥିବା ପଶୁ ଏବଂ ପକ୍ଷୀମାନଙ୍କୁ ନିଜର ଶିକାର କରୁଥିଲା। ତାର ଭୟରେ ଧୀରେ ଧୀରେ ଜଙ୍ଗଲରୁ ସବୁ ପଶୁପକ୍ଷୀ ନଦୀଠାରୁ ଦୂରେଇ ରହିଲେ। ଆଉ ଏହା ଫଳରେ ତେଜୁ କୁମ୍ଭୀର ଭୋକିଲା ରହିବାକୁ ଲାଗିଲା। ସେଥିପାଇଁ ସେ ନଦୀ ବାହାରକୁ ଆସି ପଶୁପକ୍ଷୀମାନଙ୍କୁ ଖାଏ। ଏଥିପାଇଁ ତାକୁ ବହୁତ ପରିଶ୍ରମ କରିବାକୁ ପଡ଼ୁଥିଲା। ଗୋଟିଏ ଦିନ ସେ ଦେଖିଲା ନଦୀ କୂଳରେ ଗୋଟିଏ ଗଛରେ ରାଣୀ ପକ୍ଷୀ ଅଣ୍ଡା ଦେଇଛି। ଏହା ଦେଖି କୁମ୍ଭୀରକୁ ଅଣ୍ଡା ଖାଇବାକୁ ଇଚ୍ଛା ହେଲା, କିନ୍ତୁ ସେ ଜାଣିଥିଲା ସେ ଅଣ୍ଡା ଆଣିପାରିବ ନାହିଁ। ସେତେବେଳେ ସେ ସେଠାରେ ହାତୀକୁ ଡାଳ ଖାଇବାର ଦେଖିଲା। ସେ ହାତୀକୁ କହିଲା, ହାତୀ ଭାଇ, ଟିକେ ଇଆଡ଼େ ଆସିଲ। ତମ ସହ ଗୋଟିଏ ଜରୁରୀ କଥା ଥିଲା ମ। ଆସ, ଇଆଡ଼େ ଆସ। କ'ଣ ହେଇଛି କି କୁମ୍ଭୀର ଭାଇ? କୌଣସି ସାହାଯ୍ୟ ଦରକାର ଥିଲା କି? କ'ଣ ପାଇଁ ମୋତେ ଡାକିଲ? ଆରେ ନାଇଁ, ମୋତେ ତ ତମର ଚିନ୍ତା ଅଛି। କାଲି ମୁଁ ଦେଖିଥିଲି ତମକୁ ତମ ପିଠି କୁଣ୍ଡାଇବା ପାଇଁ ଅସୁବିଧା ହେଉଛି। ଏଥିପାଇଁ ମୋ ପାଖରେ ଗୋଟିଏ ଭଲ ଉପାୟ ଅଛି। ତମେ ଗୋଟେ କାମ କର, ଏଇ ଯାଅ, ଏ ଗଛ ଦେଖୁନ, ସେ ଗଛରେ ଯାଇକି ତମ ପିଠିକୁ କୁଣ୍ଡାଅ। ହଁ କୁମ୍ଭୀର ଭାଇ, ତମେ ଠିକ୍ କହିଛ। ଏଇ ଗଛରେ କୁଣ୍ଡେଇ ହେଲେ ମୋତେ ଟିକେ ଭଲ ଲାଗିବ। ତମେ ହିଁ ଏକା ଅଛ ଯିଏ ମୋ ପାଇଁ ଏତେ ଚିନ୍ତା କରୁଛି। ଏ ଜଙ୍ଗଲରେ ତ ସବୁ ମୋର ମଜାକ ହିଁ ଉଡ଼ାନ୍ତି। ଧନ୍ୟବାଦ। ହଉ, ମୁଁ ଯାଉଛି, ସେ ଗଛରେ କୁଣ୍ଡେଇ ହେବି। ଏହାପରେ ହାତୀ ଯାଇ ସେ ଗଛରେ ନିଜ ପିଠିକୁ କୁଣ୍ଡେଇଲା। ଏହା ଫଳରେ ଗଛରେ ଥିବା ସବୁ ଅଣ୍ଡା ହଲିବାକୁ ଲାଗିଲା ଏବଂ ସିଧା ଯାଇ କୁମ୍ଭୀରର ପାଟିରେ ପଡ଼ିଲା। ଏମିତି ଚାଲାକ କରି କୁମ୍ଭୀର ସବୁ ଅଣ୍ଡା ଖାଇଲା। କିନ୍ତୁ ହାତୀ ସେଠାରେ ବୋକା ବନିଲା ଏବଂ କୁମ୍ଭୀରର ଚାଲାକିରେ ସେ ମଧ୍ୟ ଭାଗୀଦାରୀ ହେଲା। ଏହାପରେ ହାତୀଟି ସେଠାରୁ ନିଜ ଘରକୁ ଫେରିଲା। କିଛି ସମୟ ପରେ ପକ୍ଷୀଟି ଆସି ନିଜ ବସା ପାଖେ ପହଞ୍ଚିଲା ଏବଂ ସେ ଦେଖିଲା, ଆରେ ମୋ ବସାରୁ ଅଣ୍ଡା କୁଆଡ଼େ ଗଲା? ଏହାପରେ ସେ ସବୁଆଡ଼େ ତା ଅଣ୍ଡାକୁ ଖୋଜିବାକୁ ଲାଗିଲା ଏବଂ ଯାଇ ଗୋଟିଏ ପକ୍ଷୀ ଦଳ ପାଖେ ପହଞ୍ଚିଲା। ସେଠାରେ ସେ ପକ୍ଷୀମାନେ କୁମ୍ଭୀର କଥା ତାକୁ କହିଲେ। ହଁ, ସବୁ ଠିକ୍ ଯେ, ମାତ୍ର ହାତୀ ଭାଇ ଏପରି କରିବେ ମୁଁ କେବେ ବି ଆଶା କରିନଥିଲି। ସେ କୁମ୍ଭୀରର ସାଥ ଦେଲେ। ଏସବୁ ଶୁଣି ସେଠାରେ ଅନ୍ୟ ପକ୍ଷୀ ଜଣକ କହିଲା, ଭଉଣୀ, ତମେ ତ ଜାଣିଛ ହାତୀ ଭାଇ କେତେ ଭୋଲା ଭାଲା। ସେ ଯାହା କରିଛନ୍ତି ସେ କୁମ୍ଭୀର ବୋଲରେ କରିଛନ୍ତି। ସେ ତାର ସ୍ୱାର୍ଥ ପାଇଁ ଭୋଲା ଭାଲା ହାତୀକୁ ନିଜ ଫାଇଦାର ଭାଗ ବନେଇଲା। ତା ପରଦିନ ହାତୀ ତା ପିଠି କୁଣ୍ଡାଇବା ପାଇଁ ସେହି ଗଛ ମୂଳକୁ ଗଲା। ସେଠାରେ ସେ ପକ୍ଷୀ ଆସି ପହଞ୍ଚିଲା ଏବଂ କହିଲା, ଆରେ ହାତୀ ଭାଇ, କାଲି ମୁଁ ତମକୁ ଏଇ ଗଛଠାରେ ନିଜର ପିଠି କୁଣ୍ଡାଇବାର ଦେଖିଛି। ମାତ୍ର ଏହା ଫଳରେ ତମ ପିଠିରେ ଅନେକ ଦାଗ ହୋଇଯାଇଛି। ମୋ ମତରେ ତମେ ଗୋଟେ କାମ କର, ସେ ପାହାଡ଼ ପାଖକୁ ଯାଅ, ସେଠାରେ ତମେ ପିଠିକୁ କୁଣ୍ଡାଅ। ସେଠାର ଲତା ତମ ପିଠିକୁ ଆରାମ ଦେବ। ହଉ ଠିକ୍ ଅଛି, ମୁଁ ସେଠାକୁ ହିଁ ଯିବି। ତମେ ମୋର କେତେ ଭଲ ଭାବୁଛ। ଏହାପରେ ହାତୀ ଯାଇ ପାହାଡ଼ ପାଖେ ପହଞ୍ଚିଲା ଏବଂ ସେ ନିଜର ପିଠି କୁଣ୍ଡାଇବାକୁ ଲାଗିଲା, ଯାହାଫଳରେ ପାହାଡ଼ରେ ଥିବା ଅନେକ ଗୁଡ଼ିଏ ପଥର ସବୁ ଖସିବାକୁ ଲାଗିଲା ଏବଂ ଖସି ତଳେ ପଡ଼ିଲା। ଏହା ଫଳରେ ହାତୀ ସେଠାରୁ ଦୌଡ଼ି ଚାଲିଗଲା। ମାତ୍ର ସେଠାରେ ସବୁ ପଥର ଯାଇ ନଦୀ ଉପରେ ପଡ଼ିଲା। ଏହା ଭୟରେ
କୁମ୍ଭୀର ସେଠାରୁ ଯିବାକୁ ଲାଗିଲା। ସେ ଯାଉଥିବା ସମୟରେ ତା ଉପରେ ଆସି ଗୋଟିଏ ବଡ଼ ପଥର ପଡ଼ିଗଲା, ଯାହାଫଳରେ ତାର ମୃତ୍ୟୁ ଘଟିଲା। ଏହା ଦେଖି ପକ୍ଷୀଟି ଭାରି ଖୁସି ମନେ କଲା। ଯିଏ ଯେପରି କରିବ ତାକୁ ସେହିପରି ଫଳ ମିଳିବ।